ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି। ଏ ଭିଡ଼ିଓରେ ଜାଣିପାରିବା ଦର୍ଶକ ବନ୍ଧୁ ଯେ ୟାର ସମ୍ବଲପୁରଠାରେ ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ରେଲି, ରିକ୍ରୁଟମେଣ୍ଟ ରେଲି ହେବାକୁ ଯାଉଛି। ଆର୍ମି ରେଲି ଦୀର୍ଘ 2-3 ବର୍ଷ ହେଲା ହେଇନାହିଁ ଦର୍ଶକ ବନ୍ଧୁ। ଏହାପରେ ଭାରତ ସରକାର ଆର୍ମି ନିଯୁକ୍ତି ବା ସୈନ୍ୟବାହିନୀ ନୂତନ ନିଯୁକ୍ତି ପଦ୍ଧତି ଅଗ୍ନିପଥ ସ୍କିମ୍ରେ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେଇଛନ୍ତି। ସମ୍ବଲପୁର ଏୟାରଠାରେ ଗୋଟେ ଆର୍ମି ରେଲି ହେବ। ଏହି ରେଲିରେ କେଉଁ କେଉଁ ଜିଲ୍ଲାର ପିଲାମାନେ ଅଂଶଗ୍ରହଣ କରିପାରିବେ, ଆସନ୍ତୁ ଏବେ ଜାଣିବା। ଏହି ରେଲିରେ ଅନୁଗୁଳ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼, ଏସବୁ 10ଟି ଜିଲ୍ଲାର ପିଲାମାନେ ଅଂଶଗ୍ରହଣ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଏଇ ଆର୍ମି ରେଲର ନୋଟିଫିକେସନ୍ଟି 21/7/2022ରେ ପବ୍ଲିଶ ହୋଇଛି, ଯାହାକି 3 ଅଗଷ୍ଟ 2022ରେ ଶେଷ ହୋଇଯିବ। ଆପଣମାନଙ୍କୁ ଅନଲାଇନ୍ରେ ଫର୍ମ ଭରିବାକୁ ହେବ। ଆସନ୍ତୁ ଏବେ ଏହାର ସମ୍ବଲପୁର ଇଣ୍ଡିଆନ୍ ଆର୍ମି ରେଲି ଅଗ୍ନିବୀର ରିକ୍ରୁଟମେଣ୍ଟ 2022-23 ବିଷୟରେ କିଛି ଆମେ ଜାଣିବା। ତ ଦେଖନ୍ତୁ, ଏଠାରେ ତା'ର ମୁଖ୍ୟ ତାରିଖ ଗୁଡ଼ିକ ଦେଇଛି। ରେଜିଷ୍ଟ୍ରେସନ୍ ଡେଟ୍ଟି 5 ଜୁଲାଇରୁ ଆରମ୍ଭ ହୋଇସାରିଲାଣି। ଅନେକ ପିଲାମାନେ ଅନଲାଇନ୍ରେ ଫର୍ମ ପୂରଣ କରିସାରିଲେଣି। ଏହାର ଶେଷ ତାରିଖ ହେଉଛି 3 ଅଗଷ୍ଟ ଏବଂ ରେଲି ଡେଟ୍ ଆରମ୍ଭ ହେବ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର। ଏଇ 5 ଦିନ ମଧ୍ୟରେ ରେଲିଟା ହେବ। ତ ଦେଖିବା, ଏହାର କୌଣସି ଆପ୍ଲିକେସନ୍ ଫିଜ୍ ବି ନାହିଁ। ବନ୍ଧୁଗଣ, ଆପଣମାନେ ବିନା ଫିଜ୍ରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତା ସହିତ ଟିକେ ଏଜ୍ ଲିମିଟ୍କୁ ଦେଖିନେଉ। ଏହା ଗୋଟେ ସୁଯୋଗ ଅଛି, ଯେଉଁମାନେ ପକାଇ ନାହାନ୍ତି, ଶୀଘ୍ର ଶୀଘ୍ର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ସବୁ ଟ୍ରେଡ଼୍ ପାଇଁ, ଫର୍ ଅଲ୍ ଟ୍ରେଡ଼୍, ଏହା 17.5 ବର୍ଷରୁ 23 ବର୍ଷ। ଯେଉଁ ପିଲାମାନଙ୍କର ଜନ୍ମ ତାରିଖ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ମଧ୍ୟରେ ଥିବ, ସେମାନେ ଫର୍ମ ପକାଇ ପାରିବେ। ତ ଏଠାରେ ଯେଉଁ 23 ବର୍ଷ କରାଯାଇଛି ଦର୍ଶକ ବନ୍ଧୁ, କେବଳ ଏ ବର୍ଷ ପାଇଁ, କେବଳ 22-23 ବର୍ଷ ପାଇଁ। ଯେହେତୁ 2-3 ବର୍ଷ ହେଲା ଆର୍ମି ରେଲି ବାହାରି ନାହିଁ, ତେଣୁ କାହିଁ ଏ ବର୍ଷ ପାଇଁ କେବଳ ଏ 23 ବର୍ଷ କରାଯାଇଛି। କିନ୍ତୁ ପ୍ରକୃତରେ ଏଜ୍ ଲିମିଟ୍ 17.5ରୁ 21 ବର୍ଷ ମଧ୍ୟରେ। ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ଆର୍ମି ରେଲି ବାହାରିବ, ତାହେଲେ 21 ବର୍ଷକୁ ନିଆଯିବ। ତ ବିଭିନ୍ନ ଜିଲ୍ଲା, କେଉଁ କେଉଁ ଜିଲ୍ଲାର ପିଲାମାନେ ଏଥିରେ ଅଂଶଗ୍ରହଣ କରିପାରିବେ, ପୂର୍ବରୁ ମୁଁ କହିଦେଇଛି। ଏଥିରେ ଦେଇଛି ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର ଓ ସୋନପୁର, ଏସବୁ ଜିଲ୍ଲାର ପିଲାମାନେ ସମ୍ବଲପୁରଠାରେ ଥିବା ଆର୍ମି ରେଲିରେ ଅଂଶଗ୍ରହଣ କରିପାରିବେ। ଏହାର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ବିଷୟରେ ଜାଣିଦିଅ। ଯେଉଁମାନେ ପକାଇ ସାରିଛ, ଭଲ କଥା। ଯେଉଁମାନେ ପକାଇନ, ଯଥାଶୀଘ୍ର ଅନଲାଇନ୍ରେ ଫର୍ମ ପୂରଣ କରିଦିଅ। ଏହାର ଜେନେରାଲ୍ ଡ୍ୟୁଟି, ଜିଡ଼ି, ଯାହାକୁ ଆମେ କହୁଛୁ ଅଗ୍ନିବୀର ଜିଡ଼ି, ଏହାର ମିନିମମ୍ କ୍ୱାଲିଫିକେସନ୍ ହେଲା 10th ବା ମେଟ୍ରିକ୍ ପାସ୍ ଏବଂ ଏଗ୍ରିଗେଟ୍ 45% ଥିବ। ତା ସହିତ ପ୍ରତ୍ୟେକ ବିଷୟରେ 33% ମାର୍କ ରହିଥିବ। ଇଏ ହେଲା ଜିଡ଼ି, ଜେନେରାଲ୍ ଡ୍ୟୁଟି ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି। ତା ସହିତ ଦର୍ଶକ ବନ୍ଧୁ, ଏବେ ଦେଖ, candidate with valid note one, note ଦିଆଯାଇଛି, candidate with valid light motor vehicles, LMV, driving licence will be given preference for driver requirement। ତ ଜିଡ଼ି ସେକ୍ସନରେ ଯେଉଁ ଡ୍ରାଇଭର ରିକ୍ୱାରମେଣ୍ଟ ଥିବ, ତ ଯେଉଁ ପିଲାମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ସେଇ ପିଲାମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରିଫରମାନ୍ସ ଯେଉଁ କହିଛି, preference will given to the DL holder। ତାପରେ ଦେଖ, ଅଗ୍ନିବୀର ଟେକ୍ନିକାଲ ଅଲ୍ ଆର୍ମସ୍ ପାଇଁ, ଟେକ୍ନିକାଲ ପୋଷ୍ଟ ପାଇଁ କ'ଣ ସବୁ ରହିଛି କ୍ୱାଲିଫିକେସନ୍? ୟା ପାଇଁ 10th, +2, +2 pass ହୋଇଥିବ ସାଇନ୍ସ ଷ୍ଟ୍ରିମ୍ରେ। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟ ଥିବ ଏବଂ ଇଂଲିଶରେ ମିନିମମ୍ 50% ମାର୍କ ଥିବ ଏବଂ ପ୍ରତ୍ୟେକ ବିଷୟରେ ମିନିମମ୍ 40% ଥିବ, ତାହେଲେ ସେମାନେ ଟେକ୍ନିକାଲ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। କ୍ଲାର୍କ ଷ୍ଟୋର୍ କିପର ପାଇଁ କ'ଣ ସବୁ ରହିଛି? କ୍ଲାର୍କ ଷ୍ଟୋର୍ କିପର ପାଇଁ ଦେଖନ୍ତୁ, କ୍ଲାର୍କ ଷ୍ଟୋର୍ କିପର ପାଇଁ କ୍ୱାଲିଫିକେସନ୍ ହେଲା +2 10+2 intermediate pass in any stream, ଯେକୌଣସି ଷ୍ଟ୍ରିମ୍ ହେଲେ ଚଳିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ର ପିଲାମାନେ ଏଥିରେ ଭାଗ ନେଇପାରିବେ। କିନ୍ତୁ ଏଇ ଟେକ୍ନିକାଲରେ ମିନିମମ୍ 60% ମାର୍କ ଥିବା କଥା, ଫାର୍ଷ୍ଟ କ୍ଲାସ୍ କ୍ୟାରିୟର। ତା ସହିତ minimum 50% each subject, plus tour ପ୍ରତ୍ୟେକ ବିଷୟରେ ତାଙ୍କର 50% ମାର୍କ ଥିବ ଏବଂ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ମାନେ ଏଗ୍ରିଗେଟ୍ 60% ହେଉଥିବ। ତା ସହିତ 50% ମାର୍କ ଇଂଲିଶ, ମ୍ୟାଥମେଟିକ୍ସରେ ହୋଇଥିବ। ଏ ଥିଲା ଷ୍ଟୋର କିପର କ୍ଲାର୍କ ପାଇଁ। ତାପରେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ର ମିନିମମ୍ କ୍ୱାଲିଫିକେସନ୍ କ'ଣ? 10 ପାସ୍ ହୋଇଥିବ ଏବଂ ଏଥିରେ ଏଗ୍ରିଗେଟ୍ର କୌଣସି ପରସେଣ୍ଟର ହିସାବ ନାହିଁ, କେବଳ ପ୍ରତ୍ୟେକ ବିଷୟରେ 33% ମାର୍କ ରଖିଥିବ। ତାପରେ ଦେଖ ପିଲାମାନେ, ଆପଣଙ୍କର ଆସିଲା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏଇଥ୍ ପାସ୍। 10, 8 ପାଠ, 8 ବା ଅଷ୍ଟମ ପାସ୍ କରିଥିବା ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। ଏମାନଙ୍କର ବି କୌଣସି ଏଗ୍ରିଗେଟ୍ର ପରସେଣ୍ଟ ହିସାବ ନାହିଁ, କେବଳ 33% ପ୍ରତ୍ୟେକ ବିଷୟରେ ରଖିଥିବା କଥା। ଏ ଥିଲା ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍। ଏବେ ଦେଖ ତାଙ୍କର ଫିଜିକାଲ୍ ରିକ୍ୱାରମେଣ୍ଟ, କ'ଣ କ'ଣ ଫିଜିକାଲ୍ ଫିଟନେସ୍ ଥିବ ଯେ। ଅଗ୍ନିବୀର ଜିଡ଼ି ବା ଜେନେରାଲ୍ ଡ୍ୟୁଟି ପାଇଁ ତାଙ୍କର ହାଇଟ୍ 169 ସେଣ୍ଟିମିଟର ଏବଂ ଚେଷ୍ଟଟା 77 ସେଣ୍ଟିମିଟର। କିନ୍ତୁ ଯେତେବେଳେ ତାକୁ ଏକ୍ସପାଣ୍ଡ କରାଯିବ, ସେତେବେଳେ 5 ସେଣ୍ଟିମିଟର ପ୍ଲସ୍ କରାଯିବ, ମାନେ 82 ସେଣ୍ଟିମିଟର। ସେପରି ଅଗ୍ନିବୀର ଟେକ୍ନିକାଲ୍ ପାଇଁ କ'ଣ ସବୁ ରହିଛି? ଏହାର ମଧ୍ୟ ହାଇଟ୍ ହେଉଛି 169 ସେଣ୍ଟିମିଟର ଏବଂ 77 centimeter ତାଙ୍କର ଚେଷ୍ଟ। ଅଗ୍ନିବୀର କ୍ଲାର୍କ, ଷ୍ଟୋର କିପର ଓ ଟେକ୍ନିକାଲ୍ ପାଇଁ ତାଙ୍କର ହାଇଟ୍ ଟିକେ କମ୍ ଅଛି, 162 ଏବଂ ତାଙ୍କର ଚେଷ୍ଟ ମଧ୍ୟ ସେମିତିଆ 77 ସେଣ୍ଟିମିଟର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ ସେ 169 ସେଣ୍ଟିମିଟର। ତାହେଲେ ଦର୍ଶକ ବନ୍ଧୁ, ଏସବୁ ଥିଲା ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ ବିଷୟରେ। ଏବେ ଦେଖ, ଆଉଥରେ ଦେଖିନିଅ ମୁଖ୍ୟ ତାରିଖ ସବୁ। ର୍ୟାଲି ଡେଟ୍ଟି ହେବ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର। ର୍ୟାଲିର ଭେନ୍ୟୁ ହେଉଛି ସମ୍ବଲପୁର ଏୟାର ଷ୍ଟ୍ରିପ୍, ସମ୍ବଲପୁର, ଓଡ଼ିଶା। କେଉଁ କେଉଁ ଜିଲ୍ଲାର ପିଲାମାନେ ଅଂଶଗ୍ରହଣ କରିବେ? ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସୋନପୁର, କେଉଁଝର, ଝାରସୁଗୁଡ଼ା, ଏସବୁ 10ଟି ଜିଲ୍ଲାର ପିଲାମାନେ ଅଂଶଗ୍ରହଣ କରିବେ। ଶେଷରେ ଗୋଟେ କଥା ଖୁବ୍ ଧ୍ୟାନ ସହିତ ଦେଖ, ର୍ୟାଲିର ଆଡ଼ମିଟ୍ କାର୍ଡ଼ଟା କେବେ ଇସ୍ୟୁ ହେବ? ଏହା ଅଗଷ୍ଟ 15 ପରଠାରୁ ଆଡ଼ମିଟ୍ କାର୍ଡ଼ଟି ଇସ୍ୟୁ ହେବ। ଏଇ ଆଡ଼ମିଟ୍ କାର୍ଡ଼କୁ ସାଙ୍ଗରେ ନେଇ ର୍ୟାଲି ସ୍ପଟ୍କୁ ଯିବା ଏବଂ ଆର୍ମି ର୍ୟାଲିରେ ଅଂଶଗ୍ରହଣ କରିବା। ତ ଦର୍ଶକ ବନ୍ଧୁ, ଏ ଥିଲା ସମ୍ବଲପୁର ଏୟାରଠାରେ ହେଉଥିବା ଆର୍ମି ର୍ୟାଲିର ସବିଶେଷ ବିବରଣୀ। ଯଦି ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ